ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲରେ ପ୍ରତିଦିନ ଭକ୍ତି, ଭଗବାନ ଆଉ ଓଡ଼ିଆ ଘରର ନୈତିକ କଥା ଉପରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଏମିତିକା ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଶନିବାର ଦିନ ଏହିସବୁ ଜିନିଷ ଭୁଲରେ ବି ଘରକୁ ଆଣନ୍ତୁ ନାହିଁ, ନଚେତ୍ ପଡ଼ିପାରେ ଶନିଙ୍କର ଖରାପ ପ୍ରଭାବ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଶନିଦେବଙ୍କ ପ୍ରଭାବ ପଡ଼ିଥାଏ। ଗ୍ରହ ରାଶି ଅନୁଯାୟୀ କାହା ପାଇଁ ଶୁଭ ହୋଇଥାଏ ତ କାହା ପାଇଁ ଅଶୁଭ। କିନ୍ତୁ ଆମ ଜାଣତରେ କିମ୍ବା ଅଜାଣତରେ ଆମ ଦ୍ୱାରା ଛୋଟିଆ ଛୋଟିଆ ଭୁଲ ହୋଇଥାଏ, ଯାହାଦ୍ୱାରା ଶନିଦେବ କ୍ରୋଧିତ ହେଇ କୋପ କରିଥାନ୍ତି। ଚାଲନ୍ତୁ ଜାଣିବା ସେଇ ଛୋଟ ଛୋଟ ଭୁଲ କ'ଣ, ଯାହାଦ୍ୱାରା ଶନିଦେବ କୋପ କରିଥାନ୍ତି। ଶନିବାର ଦିନ ଆମେ କିଛି ନା କିଛି ବସ୍ତୁ ବା ଜିନିଷ କିଣିଥାଉ। ତେବେ ଭୁଲରେ ବି ଆଠଟି ବସ୍ତୁ କିଣନ୍ତୁ ନାହିଁ, ଯାହାଦ୍ୱାରା ଶନିଦେବ କ୍ରୋଧିତ ହେଇଥାନ୍ତି ଏବଂ ଶନିଦଶା ପଡ଼ିଥାଏ। ଶନିବାର ଦିନ ଲୁହାରେ ତିଆରି କୌଣସି ବି ବସ୍ତୁ କିଣନ୍ତୁ ନାହିଁ। ଏହାଦ୍ୱାରା ଶନିଙ୍କ ବକ୍ର ଦୃଷ୍ଟି ପଡ଼ିଥାଏ। କୁହାଯାଏ, ରାଜା ବିକ୍ରମାଦିତ୍ୟ ଲୁହାର ଚୌକିରେ ଶନିଙ୍କୁ ବସାଇଥିଲେ, ଫଳରେ ତାଙ୍କୁ ଶନିଦଶା ପଡ଼ିଥିଲା। ଶନିବାର ଦିନ ଚମଡ଼ାରେ ତିଆରି କୌଣସି ବି ଦ୍ରବ୍ୟ କିଣନ୍ତୁ ନାହିଁ, ଯଥା ଚପଲ, ବେଲ୍ଟ, ପର୍ସ ଇତ୍ୟାଦି। ଶନିବାର ଦିନ ଘରକୁ କୌଣସି ବି ତେଲ ଆଣନ୍ତୁ ନାହିଁ। ଶନିବାର ଦିନ ଘରକୁ କୌଣସି ଇନ୍ଧନ, ବିଶେଷ କରି କୋଇଲା ଆଣନ୍ତୁ ନାହିଁ। ଏହାଦ୍ୱାରା ଘରେ ଶନିଙ୍କ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଶନିବାର ଦିନ ଘରକୁ ଭୁଲରେ ବି ଝାଡ଼ୁ କିଣିକି ଆଣନ୍ତୁ ନାହିଁ। ଶନିବାର ଦିନ ଘରକୁ କଳା ରାଶି ଆଣିବାର ଉଦ୍ୟମ କରନ୍ତୁ ନାହିଁ। ଯଦି ଶନି ଦଶା ଚାଲୁଥାଏ, ତେବେ କଳା ରାଶି ଦାନ କରନ୍ତୁ। ଶନିବାର ଦିନ ଘରକୁ ଲୁଣ କିଣିକି ଆଣନ୍ତୁ ନାହିଁ। ଏହାଦ୍ୱାରା ଘରେ ରୋଗର ବାତାବରଣ ସୃଷ୍ଟି ହେଇଥାଏ। ଶନିବାର ଦିନ ଘରକୁ କାଳି ଆଣନ୍ତୁ ନାହିଁ କିମ୍ବା କୌଣସି ଡଟ୍ ପେନ୍ର ରିଫିଲ୍ ଘରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଅପଯଶ ଏବଂ କଳଙ୍କ ଘରକୁ ଆସିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ଶନିବାର ଦିନ ଘରକୁ କେଉଁ ସବୁ ଜିନିଷ ବା ବସ୍ତୁ ଆଣିବା ଅନୁଚିତ ହୋଇଥାଏ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।